ପବିତ୍ର ପ୍ରଧାନୀ, ମୁଁ ଯୁବ ଏକ୍ସ ପ୍ରେସିଡେଣ୍ଟ। ଆଉ ଆମର ଏଥର ଶିବରାତ୍ରି ଉପଲକ୍ଷେ ଉଦୟଗିରିର ମହାଭାରତ ଆଉ ଆମର ଦ୍ୱାରିକା ଡ୍ୟାନ୍ସ ଗ୍ରୁପ୍ ଖୋର୍ଦ୍ଧାରୁ ଆସୁଛନ୍ତି, ଯେଉଁଟାକି 15 ତାରିଖ ରାତି 9ଟାରେ ଷ୍ଟାର୍ଟ ହେବ। ଆଉ ଆମର 3 ଦିନ ଧରି ଯାତ୍ରା ହେଉଛି, 15, 16, 17 3 ଦିନ। ବହୁତ ମାନେ ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରୁଛୁ ଏ ଯାତ୍ରାକୁ ସମସ୍ତେ ଆସି ଉପଭୋଗ କରନ୍ତୁ। ପୂଜାରୀ ନୀଳକଣ୍ଠେଶ୍ୱର ମନ୍ଦିର ପୂଜାରୀ ସାର୍। ଆଉ ବହୁତ ବର୍ଷର ମନ୍ଦିର, ପ୍ରାୟ 600-700 ବର୍ଷର ଇତିହାସ ମିଳୁନି ସାର୍ ତାର ଆଗରୁ। ଆଉ ବାପା ଅମଳରୁ କରି ଆଣୁଛୁ, ଆମେ ବର୍ତ୍ତମାନ 70 ବର୍ଷ ହେଲା ମନ୍ଦିର କରି ଆଣୁଛୁ ସାର୍। ଆଉ ଏମିତି ଗାଁ ବାଲା ଥ୍ରୋରୁ ସବୁ କାମ ଧାମ ହଉଛି, ଆଉ ଟିକେ ଜାତ ନୀତି ଭଲ ମନ୍ଦ ହଉଛି। ବର୍ଷ ମହାଭାରତ ସରି ନାହିଁ, ମହାଭାରତ ମରି ନାହିଁ ଶଙ୍କୁନି ସାର୍। ମହାଭାରତଙ୍କର ନାଟକ ଆସୁଛି। ଆଜି ଆମର ଜାଗର ଯାତ୍ରା ଆରମ୍ଭ ହେଇଗଲାଣି, ମାନେ ହେବାକୁ ଯାଉଛି। ସେଥିପାଇଁ ଆମର ଗଦାପୁର ଗ୍ରାମବାସୀ ସବୁ ପ୍ରସ୍ତୁତି ଆରମ୍ଭ ହେଇଛି। ସଫାସୁତୁରା କାର୍ଯ୍ୟକ୍ରମ ବି ଚାଲିଛି। ଆମର ଗ୍ରାମ୍ୟ କମିଟି ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିସହିତ ଆମର ଯୁବ ସଂଘ, ଆମ ମା ମାନେ, ଗାଁର ସମସ୍ତେ ସହଯୋଗରେ ଆମର ଯାତ୍ରାର ଯେମିତି ପଡ଼ିଆ ସଫାସୁତୁରା କାର୍ଯ୍ୟକ୍ରମ ଚାଲିଛି। ଆଜକୁ ବହୁତ ବର୍ଷ ହେଲାଣି, ଯେହେତୁ ଏଇଟା ରଜରଜଡ଼ା ଜାଗା, ବହୁତ ଦିନ ହେଲାଣି ଯାତ୍ରା ଚାଲିଛି। ପ୍ରତି ବର୍ଷ ଯେଉଁ ହଉଥିଲା ଏ ବର୍ଷ ବି ସେଭଳିଆ କାର୍ଯ୍ୟକ୍ରମ ହବ। ଏ ବର୍ଷ ଯେହେତୁ ଆମର ନିକଟସ୍ଥ ବାମୁଣିଆ ସୋନପୁରରେ ନାଟକ ଫାଟକ ହବନି, ଆଉ ଆମେ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ଅଞ୍ଚଳବାସୀଙ୍କୁ ଏଠି ଆସନ୍ତୁ, ଆଉ ଏଇ ଜାଗର ଯାତ୍ରାରେ ଯୋଗଦାନ ଦେଇ ସଫଳ କରନ୍ତୁ। ଆଉ ଆମର ଉଦୟଗିରିର ମହାଭାରତ ଆସିବ। ଏହା ପ୍ରୋଗ୍ରାମ ଆମର ହବ 6ଟା ସମୟରେ ଆରମ୍ଭ ହବ। ଉଦ୍ଘାଟନ ସମୟରେ ଆମର ଅତିଥିଗଣ ପହଞ୍ଚିବେ ଏବଂ ପୁଲିସ ପ୍ରଶାସନକୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ, ଏବଂ ଯେଉଁଟାକି ଆମର ବିଶୃଙ୍ଖଳା ପାଇଁ ସେମାନେ ଆମ ସହିତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଉପଲକ୍ଷେ ଆମର ଏ ବର୍ଷ 2026 ସାଲ ମସିହାର ଏ ବର୍ଷ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ହେଉଛି। କାରଣ ଆମ ପରମ୍ପରାଠୁ ଚାଲି ଆସିଥିଲା କମ୍ କମ୍, ବର୍ତ୍ତମାନ ଏବେ ନୂଆ ୟୁଥ୍ କମିଟି ବା ୟୁଥ୍ ଯୁବକ ସଂଘ ମଧ୍ୟ ବା SHG ଗ୍ରୁପ୍ ମା ମାନେ ସମସ୍ତେ ମିଳିତ ହୋଇ ଏ କାର୍ଯ୍ୟକ୍ରମଟାକୁ ଆଗେଇ ନେବା ପାଇଁ ବହୁତ ମାନେ ଭିଡ଼ ଅନୁସାରେ ମାନେ ଏ ଯାତ୍ରା ପର୍ବଟା କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଦେଇ କାମ ଧାମ ମଧ୍ୟ ଏବେଠୁ କାମ ଚାଲିଛି। ଆଉ ତ ଆମର ଏ କାର୍ଯ୍ୟକ୍ରମରେ ଆଉ ମେଲୋଡି ଗ୍ରୁପ୍ 15 ତାରିଖରେ ଲାଗିବେ, ଯେଉଁଟାକି ଆମର ଜାଗର ଦୀପ ଜଳିବ 11ଟା ସମୟରେ। ତାପରେ ଜାଗର ଯାତ୍ରା ସମୟରେ ବହୁତ ଲୋକ ବି ଭିଡ଼ ହେବେ, ତେଣୁକରି ପ୍ରଶାସନ ପୁଲିସ ମାନଙ୍କୁ ମଧ୍ୟ ଏଇଠି ଯୋଗଦାନ କରିବା ପାଇଁ ଦେଇଛୁ। ଆଞ୍ଚଳିକବାସୀଙ୍କ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଯାତ୍ରାକୁ ଉପଲବ୍ଧ କରୁଛନ୍ତି, ଆମର ଏ ଅଞ୍ଚଳ ଆଦିବାସୀ ଏରିଆର ଲୋକ ମଧ୍ୟ ଆସି। ତେଣୁ ଆମେ 16 ତାରିଖରେ ଆମର ଯେଉଁ ଉଦୟଗିରିରୁ ଆମେ ନିମନ୍ତ୍ରଣ କରିଛୁ ମହାଭାରତ। ସେ ମହାଭାରତ ନାଟକରେ ମଧ୍ୟ 6ଟାରେ ଷ୍ଟାର୍ଟ ହେବ 16 ତାରିଖ। ତେଣୁ ଆମେ ଆମ ବିଜେପି ଜିଲ୍ଲା ସଭାପତି ବା ଜିଲ୍ଲା ସାଧାରଣ ସମ୍ପାଦକ ଏମାନଙ୍କୁ ମଧ୍ୟ ଆମେ ସ୍ୱାଗତମ କରିଛୁ। ସେମାନେ ଆସି ଏ ଶିବ ମାନେ 16 ତାରିଖ ନାଚରେ ମଧ୍ୟ ସେମାନେ ଆସି ଆମକୁ ସାହାଯ୍ୟ ସହଯୋଗ କରି ସେମାନଙ୍କୁ କରୁଛୁ। ମୋ ନାଁ ହେଉଛି ଆଜ୍ଞା କୈକେୟା ପାତ୍ର। ଆମର ଶିବରାତ୍ର ଏଇଠି ହେଉଛି। ଆମେ ବହୁତ ବର୍ଷ ହେଲାନି ଆମେ ଶିବରାତ୍ର କରିଛୁ। ଆମର ମାଣିସିରୀ ଗ୍ରୁପରୁ ଆମେ ସହଯୋଗ କରୁଛୁ। ମା ମାନେ ଆସିକି ନାଟ ଗୀତ ଦେଖିବେ, ଆମକୁ ସହଯୋଗ କରିବେ।